ସଙ୍କଟରେ ମା ସୀତାଙ୍କ ଏନ୍ତୁଡ଼ିଶାଳ, ଅବକ୍ଷୟ ମୁହାଁ ପ୍ରାଚୀନ ଐତିହ୍ୟ ଏବଂ କୀର୍ତ୍ତିରାଜି। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସୀତା ବିଞ୍ଚର ରହିଛି ସ୍ୱତନ୍ତ୍ର ପରିଚୟ। ମା ସୀତାଙ୍କ ନାମ ଅନୁସାରେ ଏହି ସ୍ଥାନର ନାଁ ହୋଇଛି ସୀତା ବିଞ୍ଚ। ତ୍ରେତୟା ଯୁଗରେ ଗାଥା ବହନ କରୁଥିବା ଏହି ସ୍ଥାନର ରହିଛି ପ୍ରାଚୀନ ଶିଳାଲେଖ, ଅନେକ କଳାକୃତି ଏବଂ ତୈଳଚିତ୍ର। ଏହି ଐତିହାସିକ ସ୍ଥାନରେ ବିରାଟ ପଥର ଗୁମ୍ଫାରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ରହିଛି ବୋଲି ବହୁ ଐତିହାସିକ ଏବଂ ଗବେଷକ ମତ ଦିଅନ୍ତି। ଏଠାରେ ରହିଛି ଭଣ୍ଡାର ଘର, ଚତୁର୍ମୁଖୀ ବ୍ରହ୍ମା ଏବଂ ବାଲ୍ମୀକି ଆଶ୍ରମ। ମନ୍ଦିର ସଦୃଶ ଦେଖାଯାଉଥିବା ଭଣ୍ଡାର ଘରଟି ଏକ ବିରାଟକାୟ ପଥର ଖଣ୍ଡ। ଉତ୍ତର ଏବଂ ଦକ୍ଷିଣରେ ରହିଛି କବାଟ ଭଳି ଦୁଇଟି ବଡ଼ ବଡ଼ ପଥର। ଏହା ଦୁଇଟି କବାଟ ବୋଲି ଜନଶ୍ରୁତି ରହିଛି। କିମ୍ବଦନ୍ତୀ କହେ, ତୃତୀୟ ଯୁଗରେ ମାତା ସୀତା ଏଠାରେ ଥିବା ପ୍ରସ୍ତର ଗୁମ୍ଫାରେ ଲବକୁଶଙ୍କୁ ଜନ୍ମ ଦେଇଥିବାରୁ ଏବେ ବି ଲୋକମାନେ ପ୍ରସ୍ତର ପ୍ରତିମାକୁ ପୂଜାର୍ଚ୍ଚନା କରୁଛନ୍ତି। ଲେଖା ଲିଭିଗଲାନି, ସେ ଚତୁର୍ମୁଖୀ ବ୍ରହ୍ମା ଅଛି ସେ ଲିଭିଗଲାନି, ତାପରେ ସେ ଛାୟାଗୁଡ଼ା ଚିତ୍ର ସିଏ ଲିଭିଲାନି, ସେ ରାସ୍ତା ପାଇଁ ବି ସାର ଅସୁବିଧା, ମା ପାଖରେ ବି ସେଇ ଦୋଷ। ଆମ ମାଆଙ୍କର ବହୁତ ଏଠି ଜିନିଷ ଦେଖିବାର ଅଛି, ଠାକୁରାଣୀଙ୍କ ଏଠି ମଣ୍ଡା ପିଠା ଅଛି ତାଙ୍କର, ଆଉ ଏକୋଇଶିଆ ସମୟରେ ଯେଉଁ ପିଲା ଟୁକୁଡ଼ି ଆସିକରି ନାଚ କରିଥିଲେ ଲବକୁଶରୁ ସେ ବି ଅଛି, ସବୁ ଜଙ୍ଗଲ ଝାଟି ହେଇକିରି ପଡ଼ିଛି, ଏଠି ପରେ କେହି ଦୃଷ୍ଟି ଦେବାକୁ ନେଇ। କୋଟି ଟୁ କୋଟି ଟଙ୍କା ଆସୁଛି ମା ସୀତାଙ୍କର କାମ ପାଇଁ, ସଜବାଜ କରିବା ପାଇଁ, କିନ୍ତୁ ବାସ୍ତବରେ ସେ କାମଟା ଠିକ୍ସେ ହେଉନି। ଜଗୁଆଳି ଅଛନ୍ତି ଏଠି, ଠିକ୍ସେ ଯୋଗାଯୋଗୀ ରଖା ହେଇପାରୁନି। ବାଉଣ୍ଡରୀ ହେଇଥିଲା, ସେ ବାଉଣ୍ଡରୀ ବି ଆମର ଯେଉଁ ପଟ ବି ଯିବ ଫାଳ ଫାଳ ଗଳି ପଡ଼ିଛି, କେଉଁଠି ଭୁଷୁଡ଼ି ପଡ଼ିଛି ତ କେଉଁଠି ସେ କାନ୍ଥ ବାଡ଼, ତାର ଗ୍ରିଲ୍ ନାହିଁ, ଏମିତି ହେଇଛି ଆଉ। ଆ ଘର ବି ଅସୁବିଧା, ପାଣି ବି ଅସୁବିଧା, ପାଣିଟା ହେଲା ମେନ୍ ଆଜ୍ଞା। ପାଣି ଟିକେ ତ କେହି ଦର୍ଶକ କେହି ପାଇପାରିବାକୁ ନାହିଁ ଆଉ, ତେଣୁକରି ଦର୍ଶକମାନେ ବହୁତ ବହୁତ ଆସୁଛନ୍ତି ଏ ଜାଗାକୁ, ଆସିଲା ବେଳେ ପାଣି ଖୋଜିଲା ବେଳେ ନାଇଁ ନା ଏଠି ପାଣି ନାହିଁ ଆମେ କହିଦେଉଛୁ ଆଉ, ଯାଇ ଗୋଟେ ନଦୀଟେ ଅଛି ସୀତା ନଦୀ ବୋଲି, ସେଠି ବୋହିଯାଉଛି, ସେଠି ଗାଧୋଉଛନ୍ତି, ବୁଡ଼ୁଛନ୍ତି, ଧୋଇ ହେଉଛନ୍ତି, ତାପରେ ସିଏ ଆସିକରି ମନ୍ଦିର ଆସିକରି ଆଜ୍ଞା ଉଠୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଥିବା ଏହି ପୌରାଣିକ ପୀଠର ସ୍ୱତନ୍ତ୍ର ସ୍ଥାନ ରହିଛି। ଏଏସ୍ଆଇ ରକ୍ଷଣାବେକ୍ଷଣା ଦାୟିତ୍ୱ ନେବା ପରଠାରୁ ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କୀର୍ତ୍ତିରାଜର ଉପଯୁକ୍ତ ସୁରକ୍ଷା କରାଯାଇପାରୁନାହିଁ, ଫଳରେ ଶିଳାଲିପି ଏବଂ ରାବଣ ଛାୟା ଭଳି ଅନେକ କୀର୍ତ୍ତିରାଜି ନଷ୍ଟ ହେବାକୁ ବସିଲାଣି। ଐତିହାସିକ ସ୍ଥାନ ହେ ମୈନେ ଦେଖା ଇଧର ଯେଉଁ ଫେସ୍କୋ ପେଣ୍ଟିଂ ହେ ନା ଇଏ ମୈନେ ପୁସ୍ତକ ମେ ପରେ ହେଁ ଇଏ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ କି ହେଁ ତ ଇସ୍କା ଅର୍ ବି ଡେମୋନ୍ଷ୍ଟ୍ରେସନ୍ କରନା ଜରୁରୀ ହେ ଅର୍ ବି ଲୋକ ଜାନେ ଆଏ ଇଧର ଅର୍ ଡେଭଲପମେଣ୍ଟ ହୁଏ ଜୈସେ କି ଟୁରିଷ୍ଟ କେ ଲିଏ ଶୌଚାଳୟ ଅର୍ ବୈଠନେ କି ଜାଗା ରହନେ କି ଜାଗା ଅର୍ ବି କୁଛ। ହଁ ଆମେ ତ ସେ ସରକାର ନୂଆ ସରକାରକୁ ଆମେ ଆଶା ରଖୁଛୁ ଯେ କିଛି ଯଦି ତାଙ୍କର ଏଠି ଦୃଷ୍ଟି ପଡ଼ିବ ତାହେଲେ ଇଏ ଡେଭଲପ୍ କରିବ ବୋଲି ଆମେ ଆଶା ରଖୁଛୁ। ତାଙ୍କର ବର୍ତ୍ତମାନ ସେଠି ପାର୍କ ଫାର୍କର ଆବଶ୍ୟକ ରହୁଛି, ଆଉ ବିଶେଷ କରି ପାଣିର ଅସୁବିଧା ବେଶୀ ରହୁଛି। ସୀତା ବିଞ୍ଚର ବିକାଶ କରିବା ସହ ଐତିହାସିକ କୀର୍ତ୍ତିରାଜର ସୁରକ୍ଷା ପାଇଁ ନୂତନ ସରକାରଙ୍କ ନିକଟରେ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଏହି କୀର୍ତ୍ତିରାଜର ସୁରକ୍ଷା କଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ସୀତା ବିଞ୍ଚ ପୀଠରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।